ମୟୂରଭଞ୍ଜ ଜିଲ୍ଲା ବାଙ୍ଗ୍ରିପୋଷି ଥାନା ଦ୍ୱାରଶୁଣୀ ଘାଟିରେ ପୁଣି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ସୂଚନା ଅନୁଯାୟୀ ସୋମବାର ବିଳମ୍ବିତ ରାତିରେ ଗୁଜରାଟରୁ କୋଲକାତା ଅଭିମୁଖେ ଯାଉଥିବା ଏକ ସୂତା ବୁଝାଇ ଟ୍ରକ୍ ଭାରସାମ୍ୟ ହରାଇ ଘାଟିରୁ ତଳକୁ ଖସିପଡ଼ିବାରୁ ଘଟଣାସ୍ଥଳରେ ଡ୍ରାଇଭରର ମୃତ୍ୟୁ ହୋଇଥିଲା ଏବଂ ହେଲ୍ପର ଜଣକ ଗୁରୁତର ଆହତ ହୋଇଥିଲେ। ଏମିତିକି ଘାଟିରୁ 100 ଫୁଟ ତଳକୁ ଟ୍ରକ୍ଟି ଖସିପଡ଼ିବାରୁ ଟ୍ରକ୍ଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଚୁରୁମାର ହୋଇଯାଇଛି। ତେବେ ଦୁର୍ଘଟଣାର ପ୍ରାୟ 5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପରେ ମୃତ ଡ୍ରାଇଭରଙ୍କୁ ବାଙ୍ଗ୍ରିପୋଷି ଅଗ୍ନିଶମ ବିଭାଗ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ପରେ ବାଙ୍ଗ୍ରିପୋଷି ପୁଲିସ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଦ୍ୱାରଶୁଣୀ ଘାଟିରେ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଥିବାରୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗ୍ରିପୋଷିରୁ ଏସ୍ ଶୁଭନ ପାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ।